ଅଲ୍ ଓଡ଼ିଶା ମହାସଂଘ ଡ୍ରାଇଭର ଭାଇମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସବୁ ଡ୍ରାଇଭର ଭାଇମାନେ ଏକାଠି ହୁଅନ୍ତୁ। ଏକାଠି ହେଲେ ଆମର ବଳ। ଆମେ ଯଦି ସବୁ ଭାଇମାନେ, ଡ୍ରାଇଭର ଭାଇମାନେ ଏକାଠି ହେବା, ତାହେଲେ ଆମକୁ ହଜାରେ ମନ୍ତ୍ରୀ, ହଜାରେ ମୁଖ୍ୟମନ୍ତ୍ରୀ କି ହଜାରେ ନେତା ମନ୍ତ୍ରୀ ଯିଏ ବି ଆସୁ, ଆମକୁ କେହି ବି ହଟେଇ ପାରିବେନି। କିନ୍ତୁ ଆମ ଭିତରେ ଯଦି ଭିଡ଼ିକି ଯିବ, ତାହେଲେ ସେମାନେ ଫାଇଦା ନେବେ। ରାଜନୀତି ଲୋକମାନେ ସିଏ ଚେଷ୍ଟା କଲେ ଯେ ଆମେ ଏଇଭଳିଆ ଡ୍ରାଇଭର ମାନେ ସବୁ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସିଏ ଯଦି କିଛି ଗଡ଼ବଡ଼ କରନ୍ତି, ଆମେ ତାଙ୍କୁ ଆରେଷ୍ଟ କରିବା କି ତାଙ୍କୁ କିଛି ବି ତାଙ୍କ ପ୍ରତି ଆକ୍ସନ୍ ନେବା। ଆମେ ସେମାନେ ସେଇ ପପଜାଲାରେ ରହିଲେ। କିନ୍ତୁ ଆମେମାନେ ଡ୍ରାଇଭର ମହାସଂଘ ମାନେ କ'ଣ କଲେ, ବହୁତ ତାଙ୍କଠୁ ଆହୁରି ବହୁତ ପ୍ଲାନିଂ ହିସାବରେ ରହିଲେ। କ'ଣ ରହିଲେ ନା, ଡ୍ରାଇଭରକୁ, ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଗୋଟା ଗୋଟା ଗାଡ଼ି ଚଲାଉଛନ୍ତି, ତାଙ୍କମାନଙ୍କୁ ଫୁଲାହାର ଦେବା, ତାଙ୍କମାନଙ୍କୁ ଜଣେଇ ଦିଆଯିବା, ଭଦ୍ର ଅନୁସାରେ ଜଣେଇ ଦିଆଯାଉଛି ଯେ ଏଇଟା ଯେଉଁ ଯାହା ବି ହେଉଛି ସମସ୍ତଙ୍କ ପାଇଁ ହେଉଛି, ଯେ ଏଇଟା କେଉଁ ଜଣଙ୍କ ପାଇଁ, ଡ୍ରାଇଭର ପାଇଁ ନୁହେଁ, ଏଇଟା ସବୁ ଅଲ୍ ଓଡ଼ିଶା ଡ୍ରାଇଭରମାନଙ୍କ ପାଇଁ। ତମେ ବି ଆମ ସହିତ ସାଥ ଦିଅ। ଆମେ ଯଦି ରାଜରାସ୍ତାରେ ଗଡ଼ିବୁ, ତମେମାନେ ଯଦି ଗାଡ଼ି ଚଲେଇ ବୁଲିବ, ତାହେଲେ ଆମ ଭିତରେ ତ ଏକତା ନୁହେଁ। ସେଇଥିପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ସବୁ ଡ୍ରାଇଭର ଭାଇମାନଙ୍କୁ, ସମସ୍ତେ ଏକଜୁଟ ହୁଅନ୍ତୁ। ଆମର ଦାବିକି ସମସ୍ତେ ଏକଜୁଟ ହେଇକି ଦାବିପତ୍ର ନେଇକି ସରକାର ପାଖକୁ ଯାଆନ୍ତୁ। ସରକାର ନିଶ୍ଚୟ ମାନିବ। ମାନିବନି କାହିଁକି? ଯେପର୍ଯ୍ୟନ୍ତ ସରକାର ଆମ କଥା ମାନୁନାହିଁ, ସେ ପର୍ଯ୍ୟନ୍ତ ଆମର ଷ୍ଟେରିଂ ଛଡ଼ା ଆନ୍ଦୋଳନ ରହୁ, ଚାଲୁ ରହୁ, କିଛି ନାହିଁ। 2 ଦିନ ପରେ ପେଟ୍ରୋଲ ସରିଯିବ କି 3 ଦିନ ପରେ ପନିପରିବା ସବୁ ସରିଯିବ। କ'ଣ ଖାଇବେ? କ'ଣ ତେଲ ପକେଇ ଗାଡ଼ି ଗଡ଼ିବେ? ଆଉ ଯେଉଁ କଥା ଏବେ ଶୁଣିବାକୁ ମିଳୁଛି, ଯେଉଁ ହ୍ୱାଇଟ୍ ନମ୍ବର, ପ୍ରାଇଭେଟ୍ ନମ୍ବର ଗୁଡ଼ା ଗାଡ଼ି ଚଲାଉଛନ୍ତି, 2 ଦିନ ପରେ ଷ୍ଟ୍ରାଇକ୍ କଲେ, 2 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କଲେ, 3 ଦିନ ବେଳକୁ ତ ଆପେ ଟାଙ୍କିରେ ପେଟ୍ରୋଲ ସରିଯିବନି ନା? ସେମାନେ ଘରେ ବସିଯିବେନି ନା? ସବୁ ଡ୍ରାଇଭର ଏକାଠି ହେବେ। କିନ୍ତୁ ଆମେ ଏକାଠି ହେଇକି ଷ୍ଟ୍ରାଇକ୍ କରିବା ଦରକାର। ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, ରାଜରାସ୍ତାରେ ବନ୍ଦ କରିକି ବସିବା। ଆପେ ଶୁଣିବ। ସରକାରକୁ ଆମେ 20,000 ଟଙ୍କା ଦେଉଛନ୍ତି କି 25,000 ଟଙ୍କା ଦେଉଛନ୍ତି ଗୋଟେ ଲାଇସେନ୍ସ ହେଭି କରିବା ପାଇଁ। ଆମର ଗୋଟେ ଲାଇସେନ୍ସ ପ୍ରତି, ଡ୍ରାଇଭରର ଲାଇସେନ୍ସ ପ୍ରତି ଗୋଟେ ଇନ୍ସୁରାନ୍ସ ରହିବନି ନା? ଆମେ ସବୁ ଏକ ହେବା ଦରକାର। ଆମେ ଏକ ହେଇକି ସବୁ ଷ୍ଟ୍ରାଇକ୍ କଲେ ସବୁ କିଛି ଠିକ୍ ହେବ। ଆଉ ଯେଉଁ ବସ୍ ମାଲିକ ମାନେ କହୁଛନ୍ତି, ଆଜି କହୁଛନ୍ତି ନା, ସରକାର ଆମ କଥା ନ ଶୁଣି ଆମେ କାଲିଠୁ ବନ୍ଦ କରିବୁ। ସରକାର କ'ଣ ଶୁଣିବେ? ତମ ଗାଡ଼ି ଯିଏ ଚଲାଉଛି, ସିଏ ବା ଗୋଟେ ଡ୍ରାଇଭର। ସିଏ ଯଦି ଘରେ ଯଦି ଆଳୁ ଚକୁଡ଼ା ଖାଇ ଘରେ ଯଦି ଶୋଇ ପଡ଼େ, ତମ ବସ୍ କେମିତି ଚାଲିବ? ଆଉ ଯେଉଁ ଡ୍ରାଇଭର ଭାଇମାନେ ଚିନ୍ତା କରୁଛନ୍ତି ଯେ ଆମ ଚାକିରି ପଳେଇଯିବ, ଆମେ ଯଦି ଷ୍ଟେରିଂ ଆନ୍ଦୋଳନ ଯିବୁ, ସାମିଲ ହବୁ, ଆମ ଚାକିରି ପଳେଇଯିବ, ଅମକ ବି ପଳେଇଯିବ, ସମକ ବି ପଳେଇଯିବ, ସେମାନେ ଭୁଲ ଚିନ୍ତାଧାରା କରୁଛନ୍ତି। କାହିଁକି ନା ଗୋଟିଏ ଦିନ କି 5 ଦିନ ଆମେ ପରିଶ୍ରମ କଲେ ଆମେ 10 ଦିନ ଚଳିପାରିବା। ଆମେ ସେଠି ଚିନ୍ତା କରିବାନି ଯେ ଗୋଟେ ଦିନ ପରିଶ୍ରମ କରି ଆମେ ସାରା ଜୀବନ ଖାଇବା। ସେଇ ଭାଇମାନେ ଏଇଆ ଚିନ୍ତା କରୁଛନ୍ତି। ସମସ୍ତେ ଏକ ହେଇକି ଆନ୍ଦୋଳନକୁ ଓହ୍ଲାଅ। ସମସ୍ତେ ଷ୍ଟ୍ରାଇକ୍ କର, ରାଜରାସ୍ତା ବନ୍ଦ କର। ନ୍ୟାସନାଲ୍ ବନ୍ଦ ହେଲେ ସବୁ ବନ୍ଦ ହେବ। ସେମାନେ ପୁରା ଆମର ଡିସିପ୍ଲିନର ସବୁ କିଛି ଷ୍ଟ୍ରାଇକ୍ ହେବ। କାହା ସହିତ ଗଣ୍ଡଗୋଳ କିଛି ବି ନାହିଁ। ଆମ ଡ୍ରାଇଭର ମାନେ ମାନେ ଯେଉଁ 2 ଦିନ ହେଲା ଷ୍ଟ୍ରାଇକ୍ କରୁଛନ୍ତି, ବହୁତ ଭଦ୍ର ଅନୁସାରେ ଷ୍ଟ୍ରାଇକ୍ କରୁଛନ୍ତି। ମୋତେ ବି ବହୁତ ଭଲ ଲାଗୁଛି। ଆଉ ସେଇଭଳିଆ ଷ୍ଟ୍ରାଇକ୍ କର। ସବୁ ଡ୍ରାଇଭର ମାନଙ୍କୁ ମୁଁ ତ ଅନୁରୋଧ କଲି, ସମସ୍ତେ ଏକାଠି ହୁଅ, ଏକଜୁଟ ହେଇକି ନିଜ ଦାବିପତ୍ର ନେଇକି ସରକାରଙ୍କୁ ଦାବି କର। ଆଜି ନ ହେଇଛି କାଲି ସରକାର ଶୁଣିବ। ସେ ଦାବିପତ୍ର ଆମେ ସବୁ ଡ୍ରାଇଭର ମାନଙ୍କ ପାଇଁ ସୁବିଧା ହେବ। ଯେଉଁ ଭାଇମାନେ ଯାଇକି ରାଜରାସ୍ତାରେ ବନ୍ଦ କରୁଛନ୍ତି, ସେମାନଙ୍କର ନୁହେଁ, ସବୁ ଡ୍ରାଇଭରଙ୍କର ହେବ। ଆମେ ଚିନ୍ତା କରୁଛନ୍ତି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆମେ ବସିକି ଏଠି ଫାଇଦା ନେବା, ଆମେ ନ ଯାଇ ଏଠି ଉଠିବା, ଏଇଟା ଭୁଲ କଥା। ସବୁ ଡ୍ରାଇଭର ଯାଅ। ଯେଉଁ ଭାଇମାନଙ୍କ ଦେହରେ ଡ୍ରାଇଭର ବ୍ଲଡ଼ ଅଛି, ସେ ନିଶ୍ଚୟ ଯିବ। ଆଉ ଯେଉଁ ଭାଇମାନଙ୍କର ଡ୍ରାଇଭର ବ୍ଲଡ଼ ନାହିଁ ତାଙ୍କ ଦେହରେ, ସେମାନେ ଯିବେନି। କାହିଁକିନା ସେମିତି ବି ବହୁତ କିଛି ଡ୍ରାଇଭର ଅଛନ୍ତି। ଜୟ ଜଗନ୍ନାଥ। ଯଦି କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ।